ସାଙ୍ଗମାନେ ଆପଣ ବିଶ୍ୱାସ କରିବେ କି ଏମିତି ଗୋଟିଏ ଖେଳାଳି ଥିଲେ ଯିଏ ବର୍ଷ କାଳ ଧରି ଅପେକ୍ଷା କଲେ କିନ୍ତୁ ସୁଯୋଗ ମିଳିଲା 30 ବର୍ଷ ପରେ। ହଁ, ଆଜି ଆମେ କଥା ହେବା ସେହି ଖେଳାଳି ବିଷୟରେ ଯିଏ T20 କ୍ରିକେଟକୁ ନୂଆ ଆକାର ଦେଲେ। ସେ ହେଲେ ମିଷ୍ଟର 360 ସୂର୍ଯ୍ୟକୁମାର ୟାଦବ। ପ୍ରଥମ ପାର୍ଟରେ ଆମେ ଜାଣିବା ଚାଇଲ୍ଡହୁଡ୍ ଆଣ୍ଡ ଫ୍ୟାମିଲି। ସୂର୍ଯ୍ୟକୁମାର ୟାଦବଙ୍କ ଜନ୍ମ 14 ସେପ୍ଟେମ୍ବର 1990 ମୁମ୍ବାଇରେ ହୋଇଥିଲା। ତାଙ୍କର ପିତା ଅଶୋକ କୁମାର ୟାଦବ ସେ ଦେଖୁଥିଲେ ତାଙ୍କ ପୁଅ ଛୋଟବେଳୁ କ୍ରିକେଟ ପ୍ରତି ବହୁତ ଆକର୍ଷିତ ଥିଲେ। ମୁମ୍ବାଇର ଗଲି କ୍ରିକେଟରେ ସେ ଦିନରାତି ବ୍ୟାଟ୍ ନେଇ ଖେଳୁଥିଲେ। ତାଙ୍କର ପ୍ରଥମ କୋଚ୍ ଥିଲେ ସ୍ଥାନୀୟ କ୍ଲବ କୋଚ୍ ଯିଏ ତାଙ୍କର ଟ୍ୟାଲେଣ୍ଟ ଚିହ୍ନଟ କଲେ। ସେକେଣ୍ଡ ପାର୍ଟରେ ଆମେ ଜାଣିବା ଡୋମେଷ୍ଟିକ୍ କ୍ରିକେଟ ଷ୍ଟ୍ରଗଲ୍। ସେ ମୁମ୍ବାଇର ଡୋମେଷ୍ଟିକ୍ ଟିମ୍ ପାଇଁ ଖେଳିବା ଆରମ୍ଭ କଲେ। ରଞ୍ଜି ଟ୍ରଫିରେ ସେ ଶାନଦାର ପ୍ରଦର୍ଶନ କରିଥିଲେ କିନ୍ତୁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳୁନଥିଲା। ଅନେକ ଖେଳାଳି ଆଗକୁ ଯାଉଥିଲେ କିନ୍ତୁ ସୂର୍ଯ୍ୟ ଅପେକ୍ଷା କରୁଥିଲେ। ତଥାପି ସେ କେବେ ହାର ମାନିନଥିଲେ। ଥାର୍ଡ ପାର୍ଟରେ ଆମେ ଜାଣିବା ଆଇପିଏଲ୍ ଜର୍ଣ୍ଣି। ଆଇପିଏଲ୍ରେ ସେ ପ୍ରଥମ ଥର ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିଥିଲେ। ପରେ ସେ କେକେଆର ସହିତ ଯୋଗଦାନ ଦେଲେ। ସେଠାରେ ତାଙ୍କର ଅସାଧାରଣ 360 ସଟ୍କୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ପକାଇଦେଲା। ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସରେ ଫେରି ସେ ମ୍ୟାଚ୍ ୱିନର ହେଲେ। ଚତୁର୍ଥ ପାର୍ଟରେ ଆମେ ଜାଣିବା ଟିମ୍ ଇଣ୍ଡିଆ ଡେବ୍ୟୁ। 2021ରେ ଶେଷ ଥର ପାଇଁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିଲା। ଇଂଲଣ୍ଡ ବିରୁଦ୍ଧରେ ଡେବ୍ୟୁ ମ୍ୟାଚ୍ରେ ସେ ପ୍ରଥମ ବଲ୍ରେ ଛକା ମାରିଥିଲେ। ସେଠାରୁ ଆରମ୍ଭ ହେଲା ତାଙ୍କର ନୂଆ ଯାତ୍ରା। T20 ର୍ୟାଙ୍କିଙ୍ଗରେ ସେ ବିଶ୍ୱର ନମ୍ବର 1 ହେଲେ। ଫିଫ୍ଥ ପାର୍ଟରେ ଆମେ ଜାଣିବା ଷ୍ଟ୍ରଗଲ୍ସ ଆଣ୍ଡ ରିଜେକ୍ସନ୍। ଅନେକ ବର୍ଷ ଧରି ତାଙ୍କୁ ଇଗ୍ନୋର କରାଗଲା। ସିଲେକ୍ସନ୍ କମିଟି ତାଙ୍କୁ ଧ୍ୟାନ ଦେଉନଥିଲେ କିନ୍ତୁ ସେ କେବେ ସୋସିଆଲ ମିଡ଼ିଆରେ ଅଭିଯୋଗ କରିନଥିଲେ। ସେ ନିଜର ପରଫର୍ମାନ୍ସ ଦ୍ୱାରା ଉତ୍ତର ଦେଲେ। ତାପରେ ଜାଣିବା ଆମେ ତାଙ୍କର ପର୍ସନାଲ ଲାଇଫ୍। ସୂର୍ଯ୍ୟକୁମାର ୟାଦବଙ୍କ ସ୍ତ୍ରୀ ହେଲେ ଡେଭିସା ସେଠୀ। ସେମାନେ କଲେଜ ସମୟରୁ ପରିଚିତ। ଡେଭିସା ସବୁବେଳେ ତାଙ୍କର ସମର୍ଥନ କରିଛନ୍ତି। ଆଜି ସୂର୍ଯ୍ୟକୁମାର ୟାଦବ କେବଳ ଏକ ଖେଳାଳି ନୁହେଁ, ସେ ଗୋଟିଏ ଇନ୍ସପାରେସନ୍। 30 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା ତଥାପି ହାର ମାନିନଥିଲେ। ସଫଳତା ଡେରିରେ ଆସିପାରେ କିନ୍ତୁ ଯଦି ଆପଣ ହାର ନ ମାନନ୍ତି ସେ ନିଶ୍ଚିନ୍ତ ଆସିବ। ସାଙ୍ଗମାନେ ଏଇଠି ଭିଡ଼ିଓଟି ଶେଷ ହୋଇଯାଇଛି। ଯଦି ଆପଣମାନେ ସୂର୍ଯ୍ୟକୁମାର ୟାଦବଙ୍କ ଫ୍ୟାନ୍ ହୋଇଥାନ୍ତି ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ ମିଷ୍ଟର 360 ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।